ଓଡ଼ିଶାରେ ଗଢ଼ି ଉଠିବ କି ଜାପାନୀ ଶିଳ୍ପ? ଜାପାନର ଅତ୍ୟାଧୁନିକ ଜ୍ଞାନ କୌଶଳରେ କେତେ କୁଶଳୀ ହେବ ଓଡ଼ିଶା? ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ରାଜ୍ୟରେ ଶିଳ୍ପ ବିକାଶର ଫିଟାଇବ ତ ବାଟ? ଓଡ଼ିଶାରେ ବିଦେଶୀ ପୁଞ୍ଜି ନିବେଶର ଟ୍ରାକ୍ ରେକର୍ଡକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଦୁଇ ଦୁଇ ଥର କଣ୍ଟ୍ରି ପାର୍ଟନର ରହିଥିବା ଜାପାନରୁ ନିବେଶ ଆଣିବା ଲାଗି ବାହାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ 30 ଜଣିଆ ଟିମ୍। ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ଜାପାନର ବିଭିନ୍ନ ସହରରେ ବୈଠକ କରିବା ସହିତ ପ୍ରବାସୀ ଓଡ଼ିଆମାନଙ୍କୁ ଭେଟିବେ ନବୀନ। ଏହି ଗସ୍ତ ସମୟରେ ଜାପାନର ବଡ଼ ବଡ଼ ଶିଳ୍ପୋଦ୍ୟୋଗୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ସହିତ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଥିବା ସମ୍ଭାବନାଗୁଡ଼ିକ ବିଷୟରେ ବୁଝାଇବେ। ବିଶେଷ କରି ଟେଲିକମ୍ ଏବଂ ପ୍ରଯୁକ୍ତି ବିଦ୍ୟା, ଶିଳ୍ପ, ପର୍ଯ୍ୟଟନ, କ୍ରୀଡ଼ା, ଖାଦ୍ୟ ପ୍ରକ୍ରିୟାକରଣ ସମେତ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ କ୍ଷେତ୍ରରେ ପୁଞ୍ଜିନିବେଶ ବା ଶିଳ୍ପ ଆଣିବା ଲାଗି ଯୋଜନା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମହୋଦୟ ଯିଏ ନିଜେ ରାଜ୍ୟର ନେତା, ସିଏ ଯେତେବେଳେ ଯାଉଛନ୍ତି ସେ ନିଜେ ବିଭିନ୍ନ ଜାଗାରେ ରୋଡ୍ ଶୋ କରିଛନ୍ତି, ଯାଇକରି ନିବେଶକାରୀଙ୍କୁ ଆମନ୍ତ୍ରଣ କରିଛନ୍ତି, ଦୁବାଇ ବି ଯାଇଥିଲେ ଏବଂ ଜାପାନ ଯିବା ଦ୍ୱାରା ନିଶ୍ଚୟ ଯେଉଁ ଟିମ୍ ଓଡ଼ିଶା ଯେଉଁ ଯାଉଛି ତାଙ୍କର ଗୁରୁତ୍ୱଟା ନିଶ୍ଚୟ ରହିବ। ସେପଟେ ସରକାରଙ୍କ ପୂର୍ବ ଟ୍ରାକ୍ ରେକର୍ଡକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଦେଶ ପୁଞ୍ଜି ହାସଲରେ ଦେଶର ଅନ୍ୟ ରାଜ୍ୟଗୁଡ଼ିକଠାରୁ ବହୁ ପଛରେ ଓଡ଼ିଶା। ବିଧାନସଭାରେ ଖୋଦ ଶିଳ୍ପମନ୍ତ୍ରୀ ରଖିଥିବା ଏହି ଉତ୍ତର କହୁଛି 2021ରେ ଓଡ଼ିଶାକୁ ମିଳିଛି ମାତ୍ର 39.46 ମିଲିୟନର ବିଦେଶୀ ପୁଞ୍ଜିନିବେଶ, ଯେତେବେଳେ କି ଆନ୍ଧ୍ରପ୍ରଦେଶକୁ 178.0 ମିଲିୟନ, ବିହାରକୁ 150.31 ମିଲିୟନ ଏବଂ ପଶ୍ଚିମବଙ୍ଗକୁ 349.36 ମିଲିୟନର ବିଦେଶୀ ପୁଞ୍ଜିନିବେଶ ମିଳିଛି। ଏଭଳିକି 7 ରାଜ୍ୟରେ ବିଦେଶୀ ପୁଞ୍ଜିନିବେଶ 1000 ମିଲିୟନ ଠାରୁ ବି ଅଧିକ ରହିଛି। ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଉଛି ଓଡ଼ିଶାର ମାତ୍ର ଟୋଟାଲରୁ 0.08%। ତ ଏଇଥିରୁ ସହଜରେ ଅନୁମୟ ଯେ ଆପଣଙ୍କର ଓଡ଼ିଶା କନକ୍ଲେଭ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 3 ଥରର ସଂସ୍କରଣ, ଏଥିରେ ଟୋଟାଲ ଓଡ଼ିଶାର ଯେଉଁ ପୁଞ୍ଜି ଡାଇରେକ୍ଟ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା କଥା ଫେଲ୍ ମାରିଛି। ବହୁ ଶିଳ୍ପ ଏ ଯେଉଁ କଲେ ମେକ୍ ଇନ୍ ଓଡ଼ିଶା ଏତେ ବୁଲି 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 ଗୋଟାଏ ଆଇଲା ଯାଇଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ ସରକାର ଗରିବ ଲୋକ ପଇସାରେ। ସରକାର ବିଦେଶୀ ନିବେଶକଙ୍କୁ ଶିଳ୍ପାୟନ ଲାଗି ଆମନ୍ତ୍ରଣ କରିବାକୁ ବଡ଼ ବଡ଼ ସହରଠୁ ନେଇ ବିଦେଶ ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି। ଚୀନ, ଜାପାନ, ଇଟାଲୀ, ଜର୍ମାନ ଏବଂ ସାଉଥ୍ କୋରିଆ ପରି 6 ଦେଶରେ ରାଜ୍ୟ ସରକାରଙ୍କ ରୋଡ୍ ଶୋ କରିବା ସହିତ ବଡ଼ ବଡ଼ ବିଜ୍ଞାପନ ବି ଦେଇଛନ୍ତି। ଏତେ ସବୁ ପରେ ବି କୌଣସି ବି ବିଦେଶୀ ପୁଞ୍ଜିନିବେଶକାରୀ ସଂସ୍ଥା ଓଡ଼ିଶା ଆସିନଥିବା କହୁଛି ଖୋଦ ସରକାରଙ୍କ ରିପୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଏବଂ ସନାତନଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।